ହାଇ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ମାଣ୍ଡିଆର ରୁଟି। ଏଠି ଗୋଟେ ପ୍ୟାନ୍ ବସେଇ ଦେଇଛି, ସେଥିରେ ଅଳ୍ପ ପାଣି ଦେଇଦେଇଛି, ଅଳ୍ପ ଲୁଣ ଦେବା, ସେଟା ଫୁଟିବାକୁ ଛାଡ଼ିବା। ଏଠି ଫୁଟିଗଲାଣି, ତା ଦେହରେ ଅଳ୍ପ ଟିକେ ତେଲ ଦେଇଦେବା। ଆମେ ରଖିଥିବା ମାଣ୍ଡିଆ ଚୁନାକୁ ସେଥିରେ ଦେବା। ଯେମିତି ଆମେ ପିଠା ପାଇଁ ଚୁନା ଜନ୍ତୁଛେ, ସେମିତି ତାକୁ ଜନ୍ତିବା। ସେଇଟା ବାରମ୍ବାର ଗୋଳେଇ ଚାଲିବା, ନାହିଁ ତ ବିଣ୍ଡା ହେଇଯିବ ସେଇଟା। ଏଇଟା ମୋର ଟିକେ ପାଣି କମ୍ ହେଇଯାଇଥିଲା, ମୁଁ ଆଉ ଟିକେ ଗରମ ପାଣି ଦେଇଦେଇଛି। ଏବେ ଏଇଟା ମୋର ଜନ୍ତି ହେଇଗଲାଣି ଭଲକି ଶୁଖା କରିକି। ଏମିତି ତାକୁ ଆମେ ଜନ୍ତିବା ଏପଟ ସେପଟ କରି। ଏଠି ହେଇଗଲାଣି ଜନ୍ତୁଣି, ଜମା ହାତରେ ବି ଲାଗୁନି। ତାକୁ ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଟା ଥଣ୍ଡା ହେଇଗଲାଣି। ଏଇଠି ମୁଁ ଗୋଲ ଗୋଲ କରି ନେଇଯାଇଛି। ବେଲଣାରେ ବେଲିଲେ ଲାଗିଯିବ ବୋଲି ମୁଁ ତାକୁ ଥାଳିରେ ଅଟା ଗୁଣ୍ଡ ଦେଇ ବେଲିଛି। ଆପଣମାନେ ଚାହିଁଲେ ମଇଦାରେ ବି ଗୁଣ୍ଡ ଦେଇ ବେଲି ପାରିବେ। ଏମିତି ବାକି ସବୁ ରୁଟି ଗୁଡ଼ା ଆମେ କରିଦେବା। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ମାଣ୍ଡିଆର ରୁଟି ଦେହ ପାଇଁ ବି ବହୁତ ଭଲ। ମାଣ୍ଡିଆରେ ସବୁ ପ୍ରକାର ଜିନିଷ ବି ହେଇପାରିବ। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ।